ପତଲା କଡ଼େଇରେ ସାରା ଓଡ଼ିଶା। ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଗାମୀ ଦଶ ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ରାଜ୍ୟର ପନ୍ଦରଟି ସ୍ଥାନରେ ପାରଦ ଚାଳିଶ ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ସୋନପୁର ସବୁଠୁ ଉତ୍ତପ୍ତ ସହର। ଏଠାରେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସକାଳ 9ଟାରୁ ଏଠାରେ ଘରୁ ବାହାରିବା କଷ୍ଟକର। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ ବିଭ୍ରାଟ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ଦେଶର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ସୁବର୍ଣ୍ଣପୁର। କିଛି ଦିନ ହେଲା ଲଗାତାର ଖରା ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହା କାହିଁକି ହେଉଛି, ଏହାର ପ୍ରତିକାର କ'ଣ ଅଛି ଏବଂ କ'ଣ କଲେ ଏହାର ସମାଧାନ ହେବ, ତାକୁ ନେଇ ଏବେ ଜିଲ୍ଲାବାସୀ ଚିନ୍ତିତ। ଏ ହେଉଛି ସକାଳ 10ଟାର ଦୃଶ୍ୟ। ଦୋକାନ ବଜାର ରାସ୍ତାଘାଟ ଖାଁ ଖାଁ। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ସୁବର୍ଣ୍ଣପୁର ସହର ଉଭୟ ପାର୍ଶ୍ୱରେ ନଦୀ, କିନ୍ତୁ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୁରୁବାର ସାରା ଦେଶରେ ସୋନପୁର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ସୋନପୁର ଜିଲ୍ଲାରେ ବର୍ତ୍ତମାନ ପ୍ରଚୁର ଖରା, 42 ଡିଗ୍ରୀ ଉପରେ ବର୍ତ୍ତମାନ ପ୍ରତ୍ୟେକ ଲୋକ ହନ୍ତସନ୍ତ ହୋଇ କୌଣସି କାମଧନ୍ଦା କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଭିତରେ, କରୋନା ପିରିୟଡ଼ ଭିତରେ ଦୁର୍ବଳ ହୋଇଥିବା ଭିତରେ ପୁଣି ଏହି ଖରା ସମସ୍ତଙ୍କୁ ଆହୁରି ଦୁର୍ବଳ କରିବାକୁ ଯାଉଛି। ଶୀତ ଦିନରେ ବେଶୀ ଥଣ୍ଡା ଅନୁଭୂତ ହେବାଟା ଆଉ ଖରାଦିନରେ ବେଶୀ ଗରମ ଅନୁଭୂତ ହେବାଟା, ଏଇଟା ହେଉଛି ମରୁଭୂମିକରଣର ଗୋଟେ ଆଦ୍ୟ ସ୍ୱରୂପ ଏବଂ ଏ ଅବସ୍ଥା ମରୁଭୂମିରେ ସୃଷ୍ଟି ହେସି। ବରଗଡ଼ରେ ବି ମୁଣ୍ଡପଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ପରେ ରାସ୍ତାଘାଟ ଦୋକାନ ବଜାର ଖାଁ ଖାଁ ଲାଗୁଛି। ଛତା ଚଷମା ଗାମୁଛା ଧରି ଲୋକେ ଜରୁରୀ କାମରେ ଘରୁ ବାହାରକୁ ବାହାରୁଛନ୍ତି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ପାଇଁ ଲୋକେ ହନ୍ତସନ୍ତ। ସହରର ପ୍ରମୁଖ ଛକମାନଙ୍କରେ ପାନୀୟ ଜଳର ସୁବିଧା ନଥିବାରୁ ଜନ ଅସନ୍ତୋଷ ବଢ଼ିଛି। କିଛି ଦିନ ହେବ ବରଗଡ଼ ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ରାଜେନ୍ଦ୍ର ସୁନା, ଖରା କେନ୍ତା ଲାଗୁଛି, କେତେ ବଢ଼ିଛି ଖରା, ଆମେ ତ ସହି ନାଇଁ ପାର୍ବା। ପାଞ୍ଚ ଛଅ ଥର ମାନେ କରୁଛେ ଯେ ଆଜ୍ଞା, ସେ ପାଣି ଖାଲି ଗରମ ହେଇଯାଉଛି, କାଣ ପିଇମୁ ଆଜ୍ଞା? ହେଟା ଆର୍ ଗରମ ଥି ଆର୍ ମରିଯିମୁ, ଠଣ୍କି ମାର୍ବା, ଠରି ନାଇଁ ପାର୍ବାର୍। 10 ବାଜିଲେ ଯେତ୍କି ଗରମ ହଉଛେ ଯେ ଆମେ ରହି ନାଇଁ ପାର୍ବାର୍, ଆଜ୍ଞା ଘରେ ଖାଲି ରହି ନାଇଁ ପାର୍ବେ, କେହି ନାଇଁ ଦେବେ। ପ୍ରଚଣ୍ଡ ଖରା ହେଉଛି, ଏଇନ ଗଛକୁଟ ବି କିଛି ନାହିଁ ବସ୍ ଷ୍ଟେସନ୍ରେ, ଘରୋଇ ବସ୍ ଷ୍ଟେସନ୍ରେ ଘରୋଇ ମାଲିକମାନଙ୍କର ସଂଘ ତରଫରୁ ଏଇନ ଜଳଛତ୍ରରେ ଖାଲି ଅଛେ, ଆର୍ ଅଲଗା କିଛି ସୁବିଧା ନାଇଁ ହେଇପାର୍ବାର୍। ପେସେଣ୍ଟମାନେ ବହୁତ ହଇରାଣ ହେଇଯାଉଛନ୍। ପ୍ରଶାସନକୁ ଯେତିକି ଖାଲି କହିବାର ଅଛି ଯେ ପାନୀୟ ଜଳ ମାନେ ବ୍ୟବସ୍ଥା କରାଯାଉ। ଗ୍ରୀଷ୍ମ ପ୍ରବାହକୁ ଦେଖିକରି ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଭିଡ଼ ଜାଗାମାନଙ୍କରେ ପାଣି ଛତ୍ର ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସୁଦ୍ଧା 16ଟି ଜାଗାରେ ପାଣି ଛତ୍ର ଲାଗିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଏରିଆରେ ପାଣି କଷ୍ଟ ଅଛି, ଯେଉଁ ୱାର୍ଡ଼ମାନଙ୍କରେ ପାଣି କଷ୍ଟ ରହିଛି, ସେ ଏରିଆମାନଙ୍କୁ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଦେବାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଆହୁରି ଉପରକୁ ବଢ଼ିବ ପାରଦ। ପଶ୍ଚିମ ଓଡ଼ିଶାରେ ଏକାଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, ଯାହାକି ଆଗାମୀ 10 ଦିନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟର 15ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଅପେକ୍ଷା ତାପମାତ୍ରା କମ୍ ରହିଛି। ହାଇଏଷ୍ଟ ଟେମ୍ପରେଚର ଥା ସୋନପୁର ମେ 44.2 ଡିଗ୍ରୀ ସେଲସିୟସ, 42 ଆଣ୍ଡ ଆବଭ୍ ଆଉର୍ ବି ପ୍ଲେସେସ୍ ମେ ଥା, ବାରିପଦା 42.5, ଝାରସୁଗୁଡ଼ା 42.2, ବଲାଙ୍ଗୀର 42.8, ବୌଦ୍ଧ ଆଣ୍ଡ ମହିଷାପାତ 42.0 ଡିଗ୍ରୀ ସେଲସିୟସ। ଅଭି ଆମର ଅଗଲା 5 ଦିନ କା ଯୋ ଫୋରକାଷ୍ଟ ହେ, ଇସମେ ଅଗଲା 5 ଦିନ ମେ ଟେମ୍ପରେଚର ମେ ଜ୍ୟାଦା ଚେଞ୍ଜେସ୍ ହେନେ କା ଚାନ୍ସେସ୍ ନାହିଁ ହେ। କ'ଣ କହୁଛି କି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆମର ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ ନାହିଁ, ଗରମ କମିବ ନାହିଁ, ତତଲା ରହିବ। ହୁଏତ 19 ତାରିଖ ଠାରୁ ବଲାଙ୍ଗୀର, ସୋନପୁର ଏସବୁ ଅଞ୍ଚଳରେ କିଛି ତାପମାତ୍ରା କମିବ, କିନ୍ତୁ 19 ତାରିଖକୁ ପର୍ଯ୍ୟନ୍ତ ତାପମାତ୍ରା ଆଜି 15 ଠାରୁ 19 ଭିତରେ ତାପମାତ୍ରା ପୁଣି ବଢ଼ିବ। ପାରଦ ଆହୁରି ବଢ଼ିବ, ତାତି ଆହୁରି ବଢ଼ିବ, ଖରାକୁ ନେଇ ଏମିତି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେଥିପାଇଁ ସତର୍କ ଓ ସଚେତନତା ଜରୁରୀ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ବରଗଡ଼ରୁ ମନୀଷ ଶର୍ମା, ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।